ଦେଖନ୍ତୁ ମୁଁ ତ ଶୁଣୁଛି କୁଆଡେ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ, ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ନିଜ ସରକାରକୁ ଭାଙ୍ଗି ଆଗୁଆ ନିର୍ବାଚନ କରିବେ କି ନବୀନ? କେଉଁ ସଙ୍କେତ ଦେଉଛି କେନ୍ଦ୍ରମନ୍ତ୍ରୀଙ୍କ ବୟାନ? ପଦପୁର ନିର୍ବାଚନ ପରିପ୍ରେକ୍ଷୀରେ ମନ୍ତବ୍ୟ ରଖିବା ବେଳେ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମୁଁ ଶୁଣିଛି ଏଠି ଆଗୁଆ ନିର୍ବାଚନ ହୋଇଯିବ। କେନ୍ଦ୍ରମନ୍ତ୍ରୀଙ୍କ ଏହି ପଦି ଏକଥା ରାଜ୍ୟ ରାଜନୀତିରେ ଭରିଛି ଉଷ୍ମତା। କିଛିଦିନ ହେବ ଆଗୁଆ ନିର୍ବାଚନ ନେଇ ଚାଲିଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ। ସେପରି ପଦମପୁର ଜନାଦେଶକୁ ସ୍ୱୀକାର କରିବା ସହ ମହିଳାଙ୍କ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତାର ବି ଜବାବ ରଖିଛନ୍ତି ଧର୍ମେନ୍ଦ୍ର। ପଦ୍ମପୁରର ଜନାଦେଶକୁ ଆମେ ସ୍ୱୀକାର କରୁଛୁ, ଆଉ ଯେ ଜିତେ ସ୍ୱାଭାବିକ ଭାବେ ତାଙ୍କ ମନ ଖୁସି ଥାଏ, ସେ ଟିକେ ବଢି ଚଢିକି କହିବା ସ୍ୱାଭାବିକ। ଆମେ ଯିଏ ବି ମନ୍ତବ୍ୟ ଦେଲେ ପ୍ରତ୍ୟକ୍ଷ ହଉ କିମ୍ବା ଭିଡିଓ ମାଧ୍ୟମରେ ହଉ, ସିଏ ଭୁଲିବା ଉଚିତ ନୁହେଁ ଯେ ଭାରତୀୟ ଜନତା ପାର୍ଟି ସେଠି 78,000 ଭୋଟ ପାଇଛି, ତା ମାନେ ତା ଭିତରେ କ'ଣ ମହିଳାମାନେ ଭୋଟ ଦେଇନାହାନ୍ତି? ଦେଶରେ ଆଜି ମହିଳା ସଶକ୍ତିକରଣର ସବୁଠୁ ବିଶ୍ୱସନୀୟ ବ୍ୟକ୍ତିତ୍ୱ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ତ ହବ ନାହିଁ। ଓଡ଼ିଶାରେ ଏଇଥର ବିଧାନସଭାରେ ବି ବିବୃତ୍ତି ସରକାରୀ ଦଳ ତରଫରୁ ଆସିଛି, ବିଗତ 3 ବର୍ଷ ଧରିକି ମହିଳାମାନଙ୍କ ଉପରେ ଅତ୍ୟାଚାରର ସଂଖ୍ୟା ବଢ଼ିଛି, ଏଗୁଡ଼ା ତ ଓଡ଼ିଶାର ମହିଳାମାନଙ୍କର ସ୍ଥିତି ସମ୍ପର୍କରେ ଅବଗତ କରୁଛି। ସେପଟେ 2 ଦିନ ତଳେ ନବୀନ ନିବାସରେ ବିଜେଡିର ବଡ଼ ବୈଠକ ଓ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଶନିବାର ରଖିଥିବା ବୟାନ ରାଜ୍ୟରେ ଆଗୁଆ ନିର୍ବାଚନର ବି ସଙ୍କେତ ଦେଉଛି। ସୁଶାନ୍ତ କହିଛନ୍ତି, ସାଧାରଣ ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ଶାସକ ଦଳ। 15 ସୁଦ୍ଧା ମୁଖ୍ୟମନ୍ତ୍ରୀ ଦଳର ଶୀର୍ଷ ନେତୃତ୍ୱମାନଙ୍କୁ ମାଗିଛନ୍ତି ରିପୋର୍ଟ। ଖୁବ୍ ଶୀଘ୍ର 147 ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ରିପୋର୍ଟକୁ ଆଧାର କରି ଟିକେଟ୍ ଦିଆଯିବ, ଆଉ ଅଧିକ ଲୋକପ୍ରିୟତା ଥିବା ନେତାଙ୍କୁ ହିଁ ଟିକେଟ୍ ମିଳିବ। 147 ଆସନରୁ 125 ବିଜେଡି ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ସୁଶାନ୍ତ। ସେହିପରି ବିଜେପିର ଗଡ଼ କୁହାଯାଉଥିବା ପଶ୍ଚିମ ଓଡ଼ିଶାରେ ବି 30ରୁ ଉର୍ଦ୍ଧ୍ୱ ଆସନ ଜିତିବାକୁ ଦଳ ରଣନୀତି କରିଛି ବୋଲି କହିଛନ୍ତି ସୁଶାନ୍ତ। ତେବେ ସୁଶାନ୍ତଙ୍କ ଏହି ବୟାନ ରାଜନୈତିକ ବିତର୍କ ବି ବଢ଼ାଇଛି। ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024 ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମର ଗଲାଥର ଯେଉଁ ସିଟ୍ ଆମେ ହାରିଲୁ ତାର ତର୍ଜମା ହେଇଛି କେମିତି ଏଥର ଯେଉଁ ଲୋକପ୍ରିୟ ଯିଏ ଯାହାର ଅଧିକା ଲୋକପ୍ରିୟତା ଅଛି ଯିଏ ସେ ନିର୍ବାଚନ ହ୍ୟାଣ୍ଡେଲ୍ କରିପାରିବ, ଲୋକଙ୍କର ଆସିବା ଯାହା ପାଖରେ ଅଛି ତାଙ୍କୁ ବିନା ପ୍ରଭାବିତ ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଆଶା କରୁଛୁ ଟିକେଟ୍ ମାନେ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ 147 ନିର୍ବାଚନ ମଣ୍ଡଳୀକୁ ଆସନ୍ତା ଆଗାମୀ ଦିନରେ ରିଭ୍ୟୁ କରିବେ, ପଲିଟିକାଲ ରିଭ୍ୟୁ କରିକିରି ରଣନୀତି ସ୍ଥିର କରିବେ। କହିବାକୁ କାହାକୁ ମନେ ଅଛି ଆମେ 147 ଯଦି ଜିତିବୁ ବୋଲି କହିଲେ କିଏ ମନା କରିବ? କହିବା ପାଇଁ କ'ଣ ଅଛି? କହିବାରେ କାହାକୁ ବାଧା ନାହିଁ, ପଇସା ଲାଗୁନାହିଁ, କହିବା ପାଇଁ କହନ୍ତୁ। କିନ୍ତୁ 2024 ବେଳକୁ ସେମାନଙ୍କର କ'ଣ ପରିସ୍ଥିତି ହେବ ସେମାନେ ଦେଖିବେ। ଟଙ୍କା 40,000 ଖର୍ଚ୍ଚ କରି ଜିତିକି ଆଇଲେ ବାହା ବାଡ଼ଉଛନ୍ତି 125 125 କେତେରେ କେତେ ଭାସୁନ ସାର୍, ଗୋଟାକରେ ତ ତମ ନାଳ ବୋହିଗଲା, ଅଚେତା ହେଇଗଲେ ନବୀନ ବାବୁ। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଓଡ଼ିଶାରେ କାହିଁକି ହେବ ଆଗୁଆ ନିର୍ବାଚନ? ତେବେ ଚର୍ଚ୍ଚା ହେଉଛି ସମଗ୍ର ରାଜ୍ୟରେ ବଢ଼ୁଥିବା ପ୍ରବଳ ଜନ ଅସନ୍ତୋଷକୁ ଡରୁଛି ଶାସକ ଦଳ। ସମୟ ଗଡ଼ିଲେ ଅସନ୍ତୋଷ ବଢ଼ିବାର ସମ୍ଭାବନା ବି ବଢ଼ିବ। ସେହିପରି ଦଳ ଭିତରେ ଉଗ୍ରରୂପ ଧାରଣ କରୁଥିବା ଅନ୍ତଃକନ୍ଦଳ ବି ବଢ଼ିବ। ପଞ୍ଚାୟତ ପୌର ନିର୍ବାଚନରେ ଭଲ ଫଳାଫଳ ପରେ ବି ଧାମନଗରରେ ଦଳ ଧରାଶାୟୀ ହୋଇଥିଲା, ଏବେ ପଦମପୁରରେ ଦଳକୁ ଅଧିକ ବଳ ଲଗାଇବାକୁ ପଡ଼ିଲା। ତା ସତ୍ତ୍ୱେ ବି ବିଜେପି 78,000 ଭୋଟ ପାଇଲା, ତେଣୁ ଭାଙ୍ଗୁଥିବା ବିଜେଡି ଭୋଟ ବ୍ୟାଙ୍କକୁ ଦେଖି ଚର୍ଚ୍ଚା ହେଉଛି ଆଗୁଆ ନିର୍ବାଚନ ପାଇଁ ଯୋଜନା କରୁଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସୁଶାନ୍ତ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।